ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସିରିଜ୍ରେ ଅଷ୍ଟ୍ରେଲିଆ ଟିମ୍ 1-0 ଆଗୁଆ ଅଛି। ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ର ଭାରତର ପ୍ଲେଇଂ ଏକାଦଶ ବିଷୟରେ। ଭାରତ ପାଇଁ ଓପନିଂ କରିବାକୁ ଆସିବେ ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ, ଏବଂ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ଏବଂ 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଷଭ ପନ୍ଥ, ଏବଂ 7 ନମ୍ବରରେ ଅକ୍ଷର ପଟେଲ, 8 ନମ୍ବରରେ ଭୁବନେଶ୍ୱର କୁମାର, 9 ନମ୍ବରରେ ଯଶପ୍ରୀତ ବୁମ୍ରା, ଏବଂ 10 ନମ୍ବରରେ ୟୁଜବେନ୍ଦ୍ର ଚହଲ, ଏବଂ 11 ନମ୍ବରରେ ଅର୍ଶଦୀପ ସିଂ ବ୍ୟାଟିଂ କରିବାର ନଜର ଆସିବେ। ଏହି ମ୍ୟାଚ୍ଟି ସନ୍ଧ୍ୟା 7:00 PM ନାଗପୁର ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଏହି ମ୍ୟାଚ୍ରେ ଭାରତ ହାରିଯାଏ ତେବେ ସିରିଜ୍ରୁ ବାଦ ପଡ଼ିବ ଏବଂ ଅଷ୍ଟ୍ରେଲିଆ 2-0 ସିରିଜ୍ରେ ଆଗୁଆ ରହିବ।